ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ଟିକ୍ଟକ୍ କରନ୍ତି ନା? ମୁଁ କ'ଣ ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବି? ଥ୍ୟାଙ୍କ୍ ୟୁ, ୱେଲକମ୍। ହଁ, କ'ଣ କହୁଥିଲ? ବାସ୍, ବହୁତ ହେଇଗଲା, ସବୁବେଳେ ମୋବାଇଲ, କ'ଣ ଚାଲିଛି ସବୁ? ଆକ୍ଚୁଆଲି ମୋତେ ଗୋଟେ କଥା କୁହ, ମୋ ପାଇଁ ତୁମ ପାଖରେ ସମୟ ଅଛି କି ନାହିଁ? ମାନେ? ମାନେ ଆଜିଠାରୁ ଯେବେ ବି ମୋ ସହ ଦେଖା କରିବାକୁ ଆସିବ, ତୁମର ଟିକ୍ଟକ୍ ଆଉ ଫ୍ୟାନ୍ ଫଲୋଇଙ୍ଗକୁ ଘରେ ଛାଡ଼ି ଆସିବ। ଓ, ତତେ ଇଚ୍ଛା ହେଉଛି ନା ମୋ ଫ୍ୟାନ୍ସ ଫଲୋଇଙ୍ଗ ଦେଖିକି? ଆରେ, ତତେ ତ ଖୁସି ହେବା କଥା କି ମୁଁ ତୋ ସହିତ ଅଛି, ନହେଲେ ତୋ ଭଳିଆ ହଜାରେ ପିଲା ମୋ ପଛରେ ଅଛନ୍ତି। ଓ, ହଜାରେ ପିଲା ଅଛନ୍ତି ନା? ତେବେ ଯା ସେ ହଜାରେ ପିଲା ପାଖକୁ। ତାକୁ ଭୁଲି ଯାରେ ହୃଦୟ, ଯିଏ ଗଲା ତତେ ଭୁଲି, କାହିଁ ଚାହିଁଛୁ ତା ବାଟକୁ ପୁଣି ଫେରିବ ସେ ବୋଲି, କାନ୍ଦିବୁ ତୁ ଖାଲି। ଓ, ତାକୁ ଭୁଲି ଯାରେ ହୃଦୟ, ଯିଏ ଦେଲା ଲୁହ ଖାଲି, କାହିଁ ଖୋଜୁଛୁ ତା ପ୍ରେମକୁ, ଯିଏ ଜଳିବୁ ତୁ ଖାଲି। ଦେବ, ଆଉ କେତେ ଦିନ ତୁ ନିଜକୁ କଷ୍ଟ ଦେବୁ? 8 ମାସ ବିତିଗଲାଣି ସେତେବେଳେ ଛାଡ଼ିଯିବାର, କେତେ 8 ମାସ ବିତିଗଲାଣି। ଆଉ ଛାଡ଼ିବାର କାରଣ କ'ଣ ଥିଲା? ଟିକ୍ଟକ୍, ଫେମ୍, ଫ୍ୟାନ୍ ଫଲୋଇଙ୍ଗ। ଏବେ ତାର ଯେତେବେଳେ କେହି ନଥିଲେ ନା, ସେତେବେଳେ ତୁ ଥିଲୁ, ଆଉ ଆଜି ତା ପାଇଁ ତୁ ଏଠି କାନ୍ଦି କାନ୍ଦି ମରୁଛୁ। ଶୁଣେ, ଏବେ ସେ ତୋତେ ଗୋଟେ ୟୁଜେନ୍ ଥ୍ରୋ ପେନ୍ ଭଳି ୟୁଜ୍ କରୁଥିଲା, ୟୁଜ୍ କଲା କଲା କଲା, ଆଉ ଶେଷରେ ଛାଡ଼ିଦେଲା। ଦେବ, ଏ ଦେବ, ଦେବ, ଏ ଦେବ, ଦେଖେଇ ଦେ ସେ ଝିଅକୁ ତୋର ଅକାତ କ'ଣ, ଆଉ ତୁ କ'ଣ କରିପାରୁ? ଦେବ, ଆରେ ଯେଉଁ ରିଜିନ୍ ପାଇଁ ସେ ତୋତେ ଛାଡ଼ି ଯାଇଥିଲା ନା, ସେ ଯେମିତି ସେଇ ରିଜିନ୍ ପାଇଁ ତୋ ପାଖକୁ ଆସିବା ପାଇଁ ବିକଳ ହେବ, ତୁ ସେମିତି କାମ କର। ଶୁଣ, ତୁ ପାରିବୁ, ତୁ ନିଶ୍ଚୟ ପାରିବୁ। ତୋ ପ୍ରେମରେ କରିନୁଣା, ତୋ ପାଇଁ ତା ଛାତିରେ ହଜାରେ ଘୁଣା, ତାକୁ ଭଲ ପାଇ ଖାଲି ମରିବୁ ସିନା।
स्वार्थ रे छाड़ी गला तो ते सीए अधा बाटो रे।